Hello everyone, welcome to my channel ଓଡ଼ିଶା ଏଜୁକେସନ୍ ଟ୍ରିକ୍। ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ସାହିତ୍ୟ ଜ୍ୟୋତି MIL ଓଡ଼ିଆର ତପସ୍ୱିନୀର ପତ୍ର କବିତା ବିଷୟରେ ଆଲୋଚନା କରିବା। ତ କବି ହେଉଛନ୍ତି ଆମର କିଏ ନା ଗଙ୍ଗାଧର ମେହେର। କିଏ ନା ଗଙ୍ଗାଧର ମେହେର। ଏହି କବିତାଟି ଗଙ୍ଗାଧରଙ୍କ ସର୍ବଶ୍ରେଷ୍ଠ କବିତା ତପସ୍ୱିନୀରୁ ସଂଗୃହୀତ କରାଯାଇଛି। ମାନେ ଏଇଟା ଏ କବିତାରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ସୀତା, ନା ମାତା ସୀତା, ଯିଏକି ନା ରାମଚନ୍ଦ୍ରଙ୍କର କ'ଣ ପତ୍ନୀ ଥିଲେ। ସିଏ ଯେତେବେଳେ ଲବକୁଶଙ୍କ ସହିତ ରାମଚନ୍ଦ୍ରଙ୍କୁ ଛାଡ଼ିକି ଅଲଗା ବନବାସ କରୁଥିଲେ, ଅଲଗା ରହୁଥିଲେ, ସେତେବେଳେ ସିଏ ରାମଚନ୍ଦ୍ରଙ୍କୁ କ'ଣ କରିଥିଲେ ନା ପତ୍ର ଲେଖିଥିଲେ। କାହାକୁ ଲେଖିଥିଲେ ନା ରାମଚନ୍ଦ୍ରଙ୍କୁ। ସେଇଟା ହିଁ ତପସ୍ୱିନୀ ବୋଲେ ଏଠି କାହାକୁ ବୁଝାଇଛି? ତପସ୍ୱିନୀ ବୋଲେ ଏଠି ଆମର ମାତା ସୀତାଙ୍କୁ ବୁଝାଇଛି, ସୀତାଙ୍କୁ ବୁଝାଇଛି। ଠିକ୍ ଅଛି। ପତ୍ର ମାନେ ଆମେ ଜାଣିଛେ, ତ ପତ୍ର ମାନେ ପତ୍ର। ଠିକ୍ ଅଛି। ତ ସିଏ ଅଲଗା ରହିକି ରାମଙ୍କୁ କ'ଣ ଚିଠି ଲେଖିଥିଲେ। ସେଇ କବିତାକୁ କବିବର ଏଠାରେ ସ୍ଥାନ ଦେଇଛନ୍ତି। ତ ଚାଲ ଡେରି ନକରି କ୍ଲାସ୍ଟାକୁ ଆରମ୍ଭ କରିବା। ଦେଖ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ ଦୁଃଖ ଗିରି ବଜ୍ର ଜହିଁ ଦେଖନ୍ତି ବିଦୁଷ। ମାନେ କ'ଣ? ମାନେ ଶରଣ ବତ୍ସଳ ମାନେ କିଏ ନା ରାମଚନ୍ଦ୍ର, ଧ୍ୱଜ ମାନେ ପତାକା, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ମାନେ ଗଜ ଯୁକ୍ତ ଅଙ୍କୁଶ, ହାତୀର ଆଙ୍କୁଡ଼ା ଯାହା। ଠିକ୍ ଅଛି ନା ସେପରି ଲୋକକୁ ବୋଲି ସେ ସମ୍ବୋଧନ କରୁଛନ୍ତି। କାହାକୁ ନା ରାମଚନ୍ଦ୍ରଙ୍କୁ। ଦୁଃଖଗିରି ବଜ୍ର ଜହିଁ ଦେଖନ୍ତି ବିଦୁଷ। ଦୁଃଖଗିରି ମାନେ କ'ଣ ନା ଦୁଃଖଗିରି ମାନେ ଯେଉଁଟାକି ମାନେ ଦୁଃଖ ରୂପକ ପର୍ବତ, ଗିରି ମାନେ ପର୍ବତ, ନା ଦୁଃଖ ରୂପକ ପର୍ବତରେ ସିଏ ବଜ୍ର ସଦୃଶ। କିଏ ନା ରାମଚନ୍ଦ୍ର। ସେମିତି ଦେଖନ୍ତି କିଏ କେଉଁମାନେ ଦେଖନ୍ତି ନା ପଣ୍ଡିତ ମାନେ। ବିଦୁଷ ମାନେ କ'ଣ ନା ପଣ୍ଡିତ ମାନେ। ହେଲା। ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦେ ଦୀନ ଭିକାରିଣୀ ଦୁରୁ ନତ ଶିରେ ବନ୍ଦେ। ମାନେ କାହାକୁ କୁହାଯାଇଛି ନା ରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦେ, ନା ସେହି ରାମଚନ୍ଦ୍ରଙ୍କ ପାଦ ଦ୍ୱୟରେ ଦୀନ ଭିକାରୁଣୀ ମାନେ ସେ ନିଜକୁ କହୁଛନ୍ତି ଦୀନ ମାନେ ଗରିବ, ଭିକାରିଣୀ ଦୁରୁ ନତ ଶିରେ ବନ୍ଦେ ମାନେ ମୁଁ ସେହିପରି ଲୋକଙ୍କୁ ଦୂରରୁ ଦୁଇ ପାଦକୁ ମୁଁ ନମସ୍କାର କରୁଛି। ଠିକ୍ ଅଛି। ନମସ୍କାର, ବନ୍ଦେ ମାନେ କ'ଣ ନମସ୍କାର କରୁଛି। ନତ ଶିରେ, ନତ ମାନେ ନୁଆଇଁ, ମୁଣ୍ଡ ନୁଆଇଁ। ଠିକ୍ ଅଛି। ନତ ମାନେ ନଇଁବା, ଶିରେ ମାନେ ମୁଣ୍ଡରେ। ଠିକ୍ ଅଛି। ତ ସେମିତି ସୀତା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରୁଛନ୍ତି। ଦେଖ, ଆଉ କରିବାକୁ ମଧୁ ଆଶା ତିମିର ଭେଦନ କାତରେ କାନ୍ତାରେ ଥାଇ କରେ ନିବେଦନ। ମାନେ କ'ଣ? ଯେଉଁ ତିମିର ଭେଦନ ମାନେ ତିମିର ମାନେ ଅନ୍ଧାର, ଯେଉଁ ମୋର ମାନେ ଅନ୍ଧାର ରୂପକ ଯେଉଁ ଦୁଃଖ ମୋର ଅଛି, ସେହି ଦୁଃଖକୁ ରାମଚନ୍ଦ୍ର ଲାଘବ କରିବେ। ଲାଘବ ମାନେ କମେଇ ଦେବେ ବୋଲି ମୁଁ ଆଶା କରୁଛି ବୋଲିକି ମାତା ସୀତା ଏଠାରେ କହୁଛନ୍ତି। କାତରେ କାନ୍ତାରେ ଥାଇ କରେ ନିବେଦନ ମାନେ ସେ ନିବେଦନ କରୁଛନ୍ତି। ମୋର ଯେଉଁ ଦୁଃଖ ଅଛି, ମୋର ଯେଉଁ କଷ୍ଟ ଅଛି, ମୋର ଯେଉଁ ଯନ୍ତ୍ରଣା ଅଛି, ସେ ଦୁଃଖକୁ ରାମଚନ୍ଦ୍ର ମାନେ କ'ଣ ଭେଦନ କରିବେ ବୋଲିକି ସେ କ'ଣ ନା ନିବେଦନ କରୁଛନ୍ତି। କାହାକୁ ନା ଆମର ରାମଚନ୍ଦ୍ରଙ୍କୁ। କିଏ ନିବେଦନ କରୁଛନ୍ତି ନା ମାତା ସୀତା। ମହାରାଜ ମହାଯଜ୍ଞେ ହୋଇଚ ଦୀକ୍ଷିତ ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ମାନେ ଏଇଟା ଦେଖ ବଢ଼ିଆ କଥା। ମାନେ ସେ କ'ଣ ଭାବୁଛନ୍ତି ନା ଯେହେତୁ ସେ ମାତା ସୀତାଙ୍କୁ କ'ଣ କରୁଛନ୍ତି ନା ଲୋକମାନଙ୍କର କଥା ଶୁଣିକି, ମାନେ ଲୋକମାନେ କହିଲେ ଯେ ଏ ରାବଣ ପାଖରେ କ'ଣ ରାବଣଙ୍କ ସହିତ ସମ୍ପର୍କ ରଖିଥିଲା ବା ରାବଣ ପାଖରେ ଶୋଇଥିଲା। ତ ସେମିତି ଲୋକମାନଙ୍କର ସେ କଥା, କିନ୍ତୁ ମାତା ସୀତା ସତୀ, ସେଥିପାଇଁ ତ ସତୀ ତାଙ୍କୁ କହୁଛନ୍ତି ନା ଆଜି ପର୍ଯ୍ୟନ୍ତ। ମାତା ସୀତା ସତୀ, କିନ୍ତୁ ଲୋକମାନଙ୍କ କଥା ଶୁଣି, ଲୋକମାନଙ୍କର ପ୍ରଜାମାନଙ୍କର କଥା ଶୁଣି ସେ କ'ଣ କଲେ ନା ମାତା ସୀତାଙ୍କୁ ସେ ବନବାସରେ ଛାଡ଼ି ଦେଇଥିଲେ। ସେହି ସମୟରେ ସେ କ'ଣ ଭାବିଛନ୍ତି ନା ସୀତା ମାତା ନା କ'ଣ ଭାବିଛନ୍ତି ନା ସିଏ ଭାବିଛନ୍ତି ନା ଇଏ ତ ମୋତେ ଛାଡ଼ିଦେଲେ, ଆଉ ନୂଆ କେଉଁ ଝିଅକୁ ଇଏ ବିବାହ କରିଛନ୍ତି ବୋଲିକି ସେ କ'ଣ କହୁଛନ୍ତି ନା ମହାରାଜ ମହାଯଜ୍ଞେ ହୋଇଚ ଦୀକ୍ଷିତ, ତମେ ମହାଯଜ୍ଞ କରୁଅଛ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ନବବାମା ମାନେ କ'ଣ ନା ନୂଆ ବୋହୂ, ଯିଏକି ଯାହାକୁ କି ରାମଚନ୍ଦ୍ର ନୂଆରେ ବିବାହ କରିଥିବେ। ହେଲା, ବିବାହ କରିଥିବେ। ସେଇ ନୂଆ ବୋହୂଟି ତମର ବାମାଙ୍କେ ମାନେ ବାମ କଡ଼ରେ ବସିକି ମାନେ ସଭା ପାଉଥିବ, ହେଉଥିବ ଦୀକ୍ଷିତ। ଠିକ୍ ଅଛି। ବାମାଙ୍କେ ଦୀକ୍ଷିତ। ହେଲା। ତ ହେଲା ତାପରେ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ହଁ, ମୁଗ୍ଧ ବଧୂ ମାନେ ସେହି ମାନେ ନୂଆରେ ଯେଉଁ ନୂଆରେ
ରାମଚନ୍ଦ୍ର ବିବାହ କରୁଛନ୍ତି ତାର ସତଗୁଣ ବଢ଼ି ଯାଉଥିବ ବୋଲି ତୁମେ କ'ଣ କରୁଥିବ ନା ତୁମର ସଦ୍ଗୁଣ ମଧ୍ୟ ବଢ଼ି ଯାଉଥିବ। ତାଙ୍କୁ କ'ଣ ସନ୍ତୁଷ୍ଟ କରିବା ପାଇଁ ତୁମର ସଦ୍ଗୁଣ ସେ ମୁଗ୍ଧ ହଉ ବୋଲିକି ତୁମେ ତୁମର ସଦ୍ଗୁଣକୁ ବଢ଼ାଉଥିବ ବୋଲିକି ମାତା ସୀତା ଏଠାରେ କହୁଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ ଅଶେଷ ରତନ ଧନ କମ ବସ୍ତ୍ରମାନ। ଦେଖ ମାନେ ତୁମେ ଭଲ ବ୍ୟବହାର କରିବ କାହାକୁ ମହାଯଜ୍ଞରେ ତୁମେ ଭଲ ବ୍ୟବହାର କରିବ କାହାକୁ ନା ପ୍ରଜାମାନଙ୍କୁ। ତୁମେ ମହାଯଜ୍ଞ କରୁଛ ଯଜ୍ଞ କରୁଛ ସେ ଯଜ୍ଞରେ ତୁମେ ଭଲ ଆଚାର କରିବ। ଆଚାର ମାନେ ବ୍ୟବହାର ମାନେ ଆଚାର ମାନେ କ'ଣ ଆଚାର ବିଚାର କହୁନାହାନ୍ତି କି ସେମିତି ଆଚାର ମାନେ ବ୍ୟବହାର। ତ ଆଚରିତ ମହାଯଜ୍ଞ କରିବ ପ୍ରଦାନ କ'ଣ ପ୍ରଦାନ କରିବ ଅଶେଷ ରତନ ଧନ କୌମ ବସ୍ତ୍ରମାନ। ଅଶେଷ ରତନ ରତ୍ନକୁ ସର୍ଟକଟ୍ କଲେ କ'ଣ କହୁଛେ ନା ରତ୍ନ କହୁଛେ। ତ ରତ୍ନକୁ ରତ୍ନ ରତ୍ନ ମାନେ ଗୋଟେ ମୂଲ୍ୟବାନ ବସ୍ତୁ। ଧନ କୌମ ବସ୍ତ୍ରମାନ କୌମ ମାନେ ପାଟ ଲୁଗା ଠିକ୍ ଅଛି ପାଟ ଲୁଗା ହେଲା ପାଟ ଲୁଗା ହେଲା କୌମ ମାନେ ପାଟ ଲୁଗା ପାଟ ବସ୍ତ୍ରମାନ ତୁମେ ମାନେ ପ୍ରଜାମାନଙ୍କୁ ଦାନ କରୁଥିବ ବୋଲିକି ମାତା ସୀତା ଦୂରରେ ଥାଇକି ଏସବୁ କ'ଣ ଭାବୁଛନ୍ତି ଏବଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଚିଠି ମାଧ୍ୟମରେ ଜଣାଉଛନ୍ତି। ଠିକ୍ ଅଛି ଦେଖିବା ଆଉ ନେକ୍ସଟ କ'ଣ ଦେଇଛି। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ ଦୟା ରତ୍ନମୟ ଦାନ ବାରିଧି ଆପଣ। ଦେଖ କ'ଣ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ ମାନେ ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ ମାନେ କ'ଣ ଏଠୁ କ'ଣ ବୁଝିଲେ ନା ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ ମାନେ ତୁମର ଅର୍ଥ ଯେଉଁ ଅଛି ସେଥିରେ ତୁମର ସିଦ୍ଧ ହେବ। ହଁ ମୋ ମନରେ ଏଇଟା ମାନେ ଉଙ୍କି ମାରିଛି ମୁଁ ସେଇଟା ଭାବୁଛି। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ ଏ ଛାର ଭିକ୍ଷାରେ ନା ତ ନ ହେବ କୃପଣ ମାନେ ମୋର ଯେଉଁ ଭିକ୍ଷା ମୁଁ ଯେଉଁ ଭିକ୍ଷା ମାଗୁଛି ତୁମକୁ ତୁମେ ମୋର ଭିକ୍ଷାକୁ ତୁମେ ଗ୍ରହଣ କରିବ ମାନେ ମୋତେ ତୁମେ ଭିକ୍ଷା ଦେବ ନା କୃପଣ ହେବ ନାହିଁ ମାନେ ତୁମେ ରାଗିବନି। ଦୟା ରତ୍ନମୟ ଦାନ ବାରିଧି ଆପଣ ମାନେ ତୁମେ ହେଉଛ ଦୟାର ରତ୍ନମୟ ତୁମେ ହେଉଛ ସମୁଦ୍ର ଦୟାର ସମୁଦ୍ର ତୁମେ ଦାନ ବାରିଧି ଆପଣ ମାନେ ତୁମେ ଦୟାର ରତ୍ନମୟ ଏବଂ ଦାନର ବାରିଧି ମାନେ କ'ଣ ନା ବାରିଧି ମାନେ ସମୁଦ୍ର ଠିକ୍ ଅଛି ନା ତୁମେ ସମୁଦ୍ର ପରି ଦୟା ଏବଂ କ'ଣ ରତ୍ନ ପରି ଦୟା ମାନେ ସମୁଦ୍ର ପରି ତୁମେ ଦାନ ହେଲା ଆଉ ରତ୍ନ ପରି ତୁମେ ଦୟା ତୁମ ପାଖରେ ଅଛି ବୋଲିକି ମାତା ସୀତା କହୁଛନ୍ତି। ଠିକ୍ ଅଛି ତ ଭିଡ଼ିଓଟା ଲଙ୍ଗ୍ ହେଇପାରେ କିନ୍ତୁ ମୁଁ ଟିକେ ଭଲରେ ବୁଝିବାକୁ ଚେଷ୍ଟା କରୁଛି। ତୁମମାନେ ଭିଡ଼ିଓକୁ ସ୍ପଜ୍ ନ କରି କଣ୍ଟିନ୍ୟୁ ଦେଖି ଚାଲ ନହେଲେ କିଛି ଜାଣିପାରିବ ନାହିଁ। ଦେଖ ତୁମେ ତ କ୍ଲାସ୍ରେ ପଢ଼ୁଥିବ ତୁମକୁ ସାର୍ ପଢ଼ଉଥିବେ କିନ୍ତୁ ତୁମେ ୟୁଟ୍ୟୁବରେ ଦେଖିକି ପଢ଼ିଲେ ଆଉ ଟିକେ ତୁମକୁ ନଲେଜ୍ ତୁମର ଗ୍ରୋ ହେବ। ଦେଖ ନେକ୍ସଟ କ'ଣ କହିଛି ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ବଢ଼ିଆ କଥା ସେ ପୁରା ଦୁଃଖରେ ଅଛନ୍ତି କିଏ ନା ମାତା ସୀତା ଦୁଃଖରେ ସବୁ କହୁଛନ୍ତି ଦୁଃଖରେ ସେ ପୁରା ମ୍ରିୟମାଣ ହୋଇକି ଭାଙ୍ଗି ପଡ଼ିଛନ୍ତି ନା ସେ କହୁଛନ୍ତି ମୁଁ କିଏ ତା ଜାଣିବାକୁ ଆବଶ୍ୟକ ନାହିଁ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସ ମାନେ କିଏ ଯେଉଁମାନେ କି ତପସ୍ୟା କରନ୍ତି ବଣ ଜଙ୍ଗଲରେ ରହି ସେମାନଙ୍କୁ ତାପସ କୁହାଯାଏ ହେଲା। ସେ କ'ଣ କହୁଛନ୍ତି ନା ସଦା ତୁମ୍ଭେ ସଦା ମାନେ ସବୁବେଳେ ତୁମ୍ଭେ ସେହି ତାପସ ସେହି ତପସ୍ୟା ମାନଙ୍କର ଯେଉଁ ଅଶାନ୍ତି ଅଛି ତାକୁ ତୁମେ ନାଶ କରିଥାଅ ତୁମେ ସେ ଅଶାନ୍ତିକୁ ତୁମେ କ'ଣ କମେଇ ଦେଇଥାଅ ବୋଲିକି କହୁଛନ୍ତି ହେଲା। ଆମ ସାଧାରଣ ଭାଷାରେ ନାଶ କରିବା ମାନେ କମେଇ ଦେବା ବା ମାରିଦେବା ହେଲା। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ ମୋହି ତପସ୍ୱିନୀ ମୋତେ ନ କରିବ ହେୟ ମାନେ କ'ଣ ଦେଖ ତାପସଙ୍କ ପ୍ରତି ତୁମର ବହୁତ ବଡ଼ ଦୟା ଅଛି। ତୁମେ ତାପସଙ୍କୁ ତପସ୍ୟା ମାନେ ତାପସ ମାନେ ଯେଉଁମାନେ ତପସ୍ୟା କରନ୍ତି ସେଇ ତପସ୍ୟା ମାନେ ତୁମକୁ ଯେଉଁଟା ମାଗିଲେ ତୁମେ କେବେ ବି ମନା କରି ନପାର ମାନେ ମନା କରି ନଥାଅ ହେଲା ବୁଝିଲ। ଠିକ୍ ଅଛି ସେ ମନା କରିପାରନ୍ତି ନାହିଁ ରାମଚନ୍ଦ୍ର ତାପସ ମାନେ ଯେଉଁଟା ମାଗିଲେ ବି ସେମିତି ମୁଁ ବି ଗୋଟେ କ'ଣ ତାପସ ବୋଲି କହୁଛନ୍ତି କିଏ ନା ମାତା ସୀତା ମୁଁ ବି ଗୋଟେ ଜଣେ ତାପସ ମୁଁ ବି ସେମିତି ତାପସ ହିସାବରେ ମୁଁ ତୁମକୁ କହୁଛି ମୁଁ ତୁମକୁ ମାଗୁଛି ତୁମେ କେବେ ବି ମୋତେ ଅବହେଳା କରିବ ନାହିଁ ବୋଲି ମୁଁ ଆଶା କରୁଛି ବୋଲି କହୁଛନ୍ତି। ଠିକ୍ ଅଛି ଦେଖିବା ଯେ ହୋଇଛି ଆଜି ତୁବ ଅଙ୍କର ଭାଜନ ଭକ୍ତି ବରେ ଦେଖୁଥିବେ ଜଗତର ଜନ। ଦେଖ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ କାହା ବିଷୟରେ କୁହାଯାଇଛି ଏଇଟା ନା ରାମଚନ୍ଦ୍ର ଯାହାଙ୍କୁ
ନୂଆରେ ବିବାହ କରିଛନ୍ତି ତାଙ୍କ ବିଷୟରେ କୁହା ହେଉଛି। ଠିକ୍ ଅଛି ନା ସେ କହୁଛନ୍ତି ତମେ ଯାହାକୁ ବିବାହ ହେଇଛ, ମାନେ ସର୍ଟକଟ୍ରେ କହିଲେ ତମେ ଯାହାକୁ ବିବାହ କରିଛ ତାକୁ ଲୋକମାନେ ଭକ୍ତିରେ ଦେଖୁଥିବେ। କାହାକୁ? ନା ନୂଆ ବୋହୂଙ୍କୁ, ମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀଙ୍କୁ, ସ୍ତ୍ରୀଙ୍କୁ। ନୂଆ ମାନେ ଦ୍ୱିତୀୟ ସ୍ତ୍ରୀଙ୍କୁ। ପ୍ରଥମ ସ୍ତ୍ରୀ ତ ସୀତାମାତା, ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଯାହାକୁ ଏ ସୀତାମାତା ଭାବୁଛନ୍ତି, କହୁଛନ୍ତି। ଠିକ୍ ଅଛି। ତ ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ବରେ ଦେଖୁଥିବେ ଜଗତ ରଜନ। ହେଲା, ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସେ ଭାବୁଛନ୍ତି କ'ଣ ନା ସେ ଯେଉଁ ତୁମକୁ ସ୍ୱାମୀ ରୂପରେ ପାଇଲେ ସେ ଝିଅଟି କେଉଁଠି ବୋଧେ ତପସ୍ୟା କରିଥିଲା, ବହୁତ ଘୋର ତପସ୍ୟା କରିଥିଲା ଏବଂ କେଉଁଠି ମନ୍ତ୍ର ଜପ କରିଥିଲା, କି ମନ୍ତ୍ର ଜପ କରିଥିଲା ବୋଲି କହୁଛନ୍ତି। ହେଲା କି, ନହେଲେ ତୁମର ମାନେ ସେ ଯଦି ସେମିତି ପୁଣ୍ୟ କାମ କରିନଥାନ୍ତା ତାହେଲେ ତୁମ ପରି ମହାନ ବ୍ୟକ୍ତିଙ୍କୁ, ମହାନ ପ୍ରଭୁ ମାନେ କ'ଣ, ସେ ତ ସ୍ୱୟଂ ରାମଚନ୍ଦ୍ର ତ ସ୍ୱୟଂ ଭଗବାନ। ଠିକ୍ ଅଛି ନା, ସେପରି ଲୋକକୁ ପାଇଲେ କେମିତି? ନା କିଛି ପୁଣ୍ୟ କରିଥିଲେ, ସେଥିପାଇଁ ତୁମକୁ ସେ ପାଇଛନ୍ତି ବୋଲିକି ସୀତାମାତା ଭାବୁଛନ୍ତି। ହେଲା, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଦେଖ ସେ କ'ଣ କହୁଛନ୍ତି, ପୁରା ତ ଦୁଃଖରେ ଅଛନ୍ତି। ସେ କହୁଛନ୍ତି ନା ସେ ଯେଉଁ ଦ୍ୱିତୀୟ ସ୍ତ୍ରୀଟି ତୁମକୁ ପାଇଲେ ନା ସେ କେଉଁ ମନ୍ତ୍ର ଜପ କରିଥିଲା, କେଉଁଠି ତପସ୍ୟା କରିଥିଲା, ଏଇଟା ମୋତେ କାଲି ଜଣେଇ ଦିଅ। ସେଇଟା ହିଁ ମୋ ପାଇଁ ହେବ କ'ଣ, ମାନେ ଅଶେଷ ଧନ, ମାନେ ସେଇଟା ହିଁ ମୋର ହେବ ସବୁଠାରୁ ବଡ଼ ଧନ, ବଡ଼ ଜ୍ଞାନ। ତୁମେ ଏତିକି ମୋତେ ଜଣେଇ ଦିଅ ବୋଲି ସେ କହୁଛନ୍ତି। ହେଲା, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, କେଉଁଟା ନା ସେ କେଉଁ ମନ୍ତ୍ର କେଉଁ ତପସ୍ୟା କରିଥିଲା। ହେଲା, କେଉଁଠି ତପସ୍ୟା କରିଥିଲା ଏବଂ କେଉଁ ମନ୍ତ୍ର କରିଥିଲା ସେଇଟା ମୋତେ ଜଣେଇଦେବ। ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, ମାନେ ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ମାନେ ଠିକ୍ ଅଛି ନା, ମୋତେ କୋଟି ଅଶ୍ୱମେଧ ଦେଲେ ମୋତେ କିଛି ଆବଶ୍ୟକ ନାହିଁ, ମୋତେ ସେଇଟା ହିଁ ହେବ, ମାନେ ସେ କୋଟି ଅଶ୍ୱମେଧ ସହିତ ସମାନ ବୋଲି କହୁଛନ୍ତି। ହେଲା, ଦେଖିବା ଆଉ ତାପରେ ରହିଲା ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ତାପରେ ଗୋଟେ ଅନୁରୋଧ କରୁଛନ୍ତି, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଦେଖ ପୁତ୍ର ଯୁଗ ମାନେ କ'ଣ ଅର୍ଥ ଜାଣିଲେ ତୁମେ ଏଟାକୁ ବୁଝିବା ପାଇଁ ସହଜ। ପୁତ୍ର ଯୁଗ ମାନେ ଦୁଇ ପୁତ୍ର। କାହା ବିଷୟରେ କୁହାଯାଇଛି? ଆମର ଲବ ଏବଂ କୁଶ। ହେଲା, ସେମାନେ କିଏ? ପ୍ରଭୁ ରାମଚନ୍ଦ୍ରଙ୍କର ପୁତ୍ର। ହେଲା କି, ମାନେ ମାତା ସୀତାଙ୍କର ପୁତ୍ର। ସେମାନେ ତାଙ୍କ ମା ପାଖରେ ଥିଲେ। ହେଲା କି, ସେ କହୁଛନ୍ତି ନା ଗୋଟେ ଅନୁରୋଧ ଅଛି ନା ଦୁଃଖିନୀର ପୁତ୍ର ଯୋଗ। ଦୁଃଖିନୀ ବୋଲି କାହାକୁ କୁହାଯାଇଛି? ନା ନିଜକୁ କହୁଛନ୍ତି ସୀତାମାତା। ହେଲା କି, ଏଠାରେ ସୀତାମାତାଙ୍କୁ ଦୁଃଖିନୀ ବୋଲି କୁହାଯାଇଛି। ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ଅବୋଧ ମାନେ ଯେଉଁମାନେ କି ଟିକେ ମାନେ ପାଠଶାଠ ଜାଣିନାହାନ୍ତି, ଅଜ୍ଞାନୀ। ଠିକ୍ ଅଛି, ଗୋଟିଏ ଭାଷାରେ କହିଲେ ଅଜ୍ଞାନୀ। ନାହିଁ ତାଙ୍କ ପିତୃକଳ ଆହରଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। ନା ତାଙ୍କ ଭାଗ୍ୟରେ କ'ଣ ନାହିଁ? ନା ପିତୃକଳ, ନା ପିତାଙ୍କର କଳ ନାହିଁ, ମାନେ ପିତାଙ୍କ କଳରେ ବସିବା ତାଙ୍କର ଭାଗ୍ୟରେ ନାହିଁ। ତାପରେ ସେମାନେ ଅନୁରାଗ ମାନେ କ'ଣରେ? ଅନୁରାଗ ମାନେ ସ୍ନେହ, ନା ପିତାଙ୍କର ସ୍ନେହ ସେମାନେ ପାଇନାହାନ୍ତି ବା ଜାଣିନାହାନ୍ତି ବୋଲି କହୁଛନ୍ତି। ଦେଖ କେତେ ଦୁଃଖର ବିଷୟ। ବାପା ଥାଇକି ସେମାନେ ବାପାଙ୍କର କଳକୁ ପାଉନାହାନ୍ତି ଏବଂ ବାପାଙ୍କର ସ୍ନେହକୁ, ପିତାଙ୍କର ସ୍ନେହକୁ ସେମାନେ ପାଇପାରୁନାହାନ୍ତି ବୋଲିକି ସୀତାମାତା ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ ଜଣାଉଛନ୍ତି। ସେହି ଜଣାଇବାଟାକୁ କବିବର ରାଧାନାଥ ଏଠାରେ ପରିବେଷଣ କରିଛନ୍ତି। ଠିକ୍ ଅଛି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ଏମାନେ କିଛି ଜାଣିନାହାନ୍ତି, ଏ ଲବକୁଶ କିଛି ଜାଣିନାହାନ୍ତି, କିନ୍ତୁ ସେମାନେ କ'ଣ ଜାଣିଛନ୍ତି? ନା ସେମାନେ ଜନନୀ ମାନେ କିଏ? ନା ମା, ନିଜ ମାଆକୁ କନ୍ଦାଇ ଜାଣିଛନ୍ତି। କେମିତି? ନା ସେଟା ପୁଣି କେମିତି? ନା ରାମାୟଣ ଗାଇକି ସେମାନେ ନିଜ ମାଆକୁ ସୀତାମାତାଙ୍କୁ କନ୍ଦାନ୍ତି ବୋଲିକି କହୁଛନ୍ତି। ଠିକ୍ ଅଛି ନା, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ଜନନୀ ମାନେ ମା, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ବୀଣା ତନ୍ତ୍ରୀ ମାନେ ଯେଉଁ ବୀଣା ତନ୍ତ୍ରୀ, ଯେଉଁ ବୀଣା ବାଦ୍ୟ ସେଟାକୁ ବଜେଇକି ରାମାୟଣ ଗାୟନ କରନ୍ତି। ସେହି ସମୟରେ ସୀତାମାତା ଭାବ ବିହ୍ୱଳ ହୋଇକି କାନ୍ଦି ପକାନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁ ଲତା ଚୟ ହିଁ ହୁଅନ୍ତି ଅଥୟ। ମାନେ କ'ଣ ବୁଝିଲ? କିଏ ନ କାନ୍ଦିବ ବହି ମାନେ ବହନ କରି କେଉଁଟା? ମାନବ ହୃଦୟ। ଯାହା ପାଖରେ ହୃଦୟ ଅଛି ସେ କିଏ, ମାନେ ମଣିଷ କିଏ ବା ନ କାନ୍ଦିବ ଏମିତି କଥା ଶୁଣିଲେ ବୋଲିକି ସେ କହୁଛନ୍ତି। ହେଲା, ଠିକ୍ ଅଛି। ତାପରେ ଦେଖିବା ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ,
ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ମାନେ ରାମଚରିତ କଥା ସେମାନେ ଶୁଣିଛନ୍ତି। କେଉଁମାନେ ନା ଲବକୁଶ ରାମଙ୍କ କଥା ଶୁଣିଛନ୍ତି। ସେଇ ରାମଙ୍କ କଥା ଶୁଣିକି ସେମାନେ ଆକର୍ଷିତ ହୋଇଛନ୍ତି। ବିମୋହିତ ମାନେ ଆଟ୍ରାକ୍ଟ ହେବା ବା ଆକର୍ଷିତ ହେବା। ବିମୋହିତ ହୋଇକି ସେମାନେ ଶିଶୁଦ୍ୱୟ କ'ଣ କରୁଛନ୍ତି ନା ମହର୍ଷି ସହିତ ତୁମ ପାଖକୁ ଯାଉଛନ୍ତି। ମହର୍ଷି କିଏ ନା ବଶିଷ୍ଠ। ଠିକ୍ ଅଛି। କରିବାକୁ ତୁମ୍ବ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। କରିବାକୁ ତୁମ୍ବ ପଦ ପଙ୍କଜ ଦର୍ଶନ ମାନେ ତୁମର ପାଦ ଦୁଇଟିକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ତାଙ୍କ ମନ ତାଙ୍କୁ ଆକର୍ଷିତ କରି ନେଉଅଛି ତୁମ ପାଖକୁ ବୋଲିକି କହୁଛନ୍ତି। ଠିକ୍ ଅଛି। ଶୁଣାଇବେ ତୁମ୍ବଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଏ କରି ତାର ଅଚ୍ୟୁକ ଦମନ। ଠିକ୍ ଅଛି। ତ କ'ଣ ହେଲା, କ'ଣ କହୁଛନ୍ତି ନା ଶୁଣାଇବେ ତୁମ୍ବ ଗତ ଦୁଃଖର କାହାଣୀ। ଗତ ମାନେ ଯେ ଅତୀତର ଦୁଃଖର କାହାଣୀ ତୁମକୁ ଶୁଣାଇବେ। ଯାହା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଯାହାକୁ ତୁମେ ଶୁଣିଲେ ଯେଉଁ ଦୁଃଖିନୀର ମାନେ ନିଜକୁ କହୁଛନ୍ତି ଦୁଃଖିନୀର ହୃଦୟଟା ମାନେ ହୃଦୟଟା କ'ଣ ହାଣି ହେଇଯାଏ, ମାନେ ଆଉ ଦୁଃଖରେ ଭାଙ୍ଗି ପଡ଼ିଥାଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଏ କରି ତାର ଅଚ୍ୟୁକ ଦମନ। ମାନେ ନ ଶୁଣିକି ରହି ହୁଏନି ଏବଂ ଶୁଣିକି କ'ଣ ରହି ହୁଏନି ବୋଲି କହୁଛନ୍ତି। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି ଦେଖ। ଧୀର ବର ସେ କଥାକୁ ଘେନି ତୁମ୍ବ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହର ସ୍ମୃତି। ବୈଦେହର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲଫନ। ଦେଖ, ଧୀର ଭର ସେ କଥାକୁ ଘେନି ତୁମ୍ବ ଶ୍ରୁତି ମାନେ ସେମାନେ ତୁମ୍ବ କଥାକୁ ସେମାନେ କ'ଣ କରିବେ, ଶ୍ରୁତି ମାଧ୍ୟମରେ ଗ୍ରହଣ କରିବେ। ଆଣିବ ଯଦ୍ୟପି ଦିନା ବୈଦେହର ସ୍ମୃତି, ସେମାନେ ମୋର ସ୍ମୃତିକୁ ମଧ୍ୟ ତୁମ ପାଖରେ ପହଞ୍ଚାଇ ଦେବେ। ଯେତେବେଳେ ତୁମକୁ ମୋ କଥା ମନେ ପଡ଼ିବ, ମୋ କଥାକୁ ଆଉ ତୁମେ ସ୍ୱପ୍ନ ବୋଲିକି ଭାବି ନେବ। ବୈଦେହର ପ୍ରଣୟକୁ ମଣିବ ସପନ। ପ୍ରଣୟକୁ ମାନେ କ'ଣ, ପ୍ରେମକୁ। ମଣିବ ମାନେ ମାନିବ। ସପନ ମାନେ ସ୍ୱପ୍ନ। ଠିକ୍ ଅଛି ନା। ବୈଦେହର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲଫନ। ଯେତେବେଳେ ତୁମକୁ ମୋ କଥା ମନେ ପଡ଼ିବ, ମାନେ ଏଠାର କବି କହୁଛନ୍ତି କ'ଣ, ଯେତେବେଳେ ରାମଚନ୍ଦ୍ରଙ୍କର କ'ଣ ସୀତାମାତାଙ୍କୁ ମନେ ପଡ଼ିବ, ସେତେବେଳେ ସେ କ'ଣ କରିବ ନା ସେ ଯେଉଁ ଦ୍ୱିତୀୟ ବିବାହ କରୁଛନ୍ତି ତାହାଙ୍କୁ ଚାହିଁ ନେବ। ପ୍ରଫୁଲ୍ଲ ଲଫନ ମାନେ ସୁନ୍ଦର ମୁହଁ। ଠିକ୍ ଅଛି। ପ୍ରଫୁଲ୍ଲ ଲଫନ କାହାକୁ ଟିକେ ସୁନ୍ଦର ମୁହଁ ବୋଲି କହୁଛନ୍ତି ନା ଦ୍ୱିତୀୟ ସ୍ତ୍ରୀଙ୍କୁ। ହେଲା। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଦେଖ କେତେ ଦୁଃଖର ବିଷୟ। ଏଟା କ'ଣ ବୁଝିଲ ଏଟା କ'ଣ ବୁଝିଲ? ଦେଖ କ'ଣ ବୁଝିଲ ପିଲାମାନେ? ଦେଖ, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ମାନେ ସତୀ ମାନେ କିଏ ନା ମାତା ସୀତା। ସେ କ'ଣ କହୁଛନ୍ତି ନା ମାନେ ସେ କ'ଣ କରୁଛନ୍ତି ନା ହୃଦୟ ବିକଳରେ ସେ କ'ଣ ପତ୍ର ଲେଖୁଛନ୍ତି। ପତ୍ର ଧୌତ ହେଉଥାଏ ନୟନର ଜଳେ। କ'ଣ ବୁଝିଲ ରେ? ପତ୍ର ମାନେ କ'ଣ? ପତ୍ର ଚିଠି। ଦୌତ ମାନେ ଧୋଇ ହେବା ହେଉଥାଏ ନୟନର ଜଳେ। ନୟନ ମାନେ କ'ଣ ରେ? ନୟନ ମାନେ ଆମର ଲୁହ। ନୟନ ମାନେ ଆଖି। ହେଲା। ଜଳେ ମାନେ ଆମର ଲୁହ। ଠିକ୍ ଅଛି ନା। କ'ଣ କହୁଛନ୍ତି, ଯେତେବେଳେ ସେ ପତ୍ର ଲେଖୁଛନ୍ତି ସେତେବେଳେ କ'ଣ ହେଉଛି ନା ତାଙ୍କ ଆଖିରୁ ଲୁହ ବଢ଼ିକି ସେଇ ପତ୍ରଟା କ'ଣ ହେଉଛି ନା ଧୋଇ ହେଉଛି ବୋଲିକି ଏଠାରେ କହୁଛନ୍ତି। ଠିକ୍ ଅଛି। ନୟନ ମାନେ କ'ଣ? ଆଖି। ଜଳ ମାନେ ଆମର ଜଳ ବା ଏଟା ଜଳ ମାନେ ଜଳ ବୁଝେଇବ ନାହିଁ ତ କ'ଣ ବୁଝେଇବ ନା ଲୁହ ବୁଝେଇବ। ଠିକ୍ ଅଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲଭ ମୁଦେ ହସି ହସି। ନା ଆଉ କ'ଣ ଲେଖିବି ବୋଲି ସେ ଭାବୁଥିଲେ, ସେ ସମୟରେ ଆମର ଲବକୁଶ ହସି ହସି ଆସିକି ତାଙ୍କ ନିକଟରେ ହାଜର ହେଲେ। ହେଲା।